ମୁଁ ଆଜି ପ୍ରସ୍ତୁତ କରୁଛି କ୍ରିସ୍ପି ବେବିକର୍ନ ବା ବେବିକର୍ନ କୁରକୁରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ବେବିକର୍ନ, କ୍ରିସ୍ପି ବେବିକର୍ନ କିପରି କରିଛି ବା କେମିତି କଲି, ମୁଁ ଏଠି ପ୍ରସ୍ତୁତ ମୁଁ ଏଠି ଦେଖାଉଛି। ମୁଁ ଆଗେ ଟେଷ୍ଟ କରୁଛି। ତାପରେ ମୁଁ ଏଠି ଏ ଯେଉଁ ମୋର ହେଇସାରିଛି, ମୁଁ ସେଥିରେ କ'ଣ କରିଛି ନା ଚାଟ୍ ମସଲା ଦେଉଛି ଆଉ ଚିଲି ଫ୍ଲେକ୍ସ ପକାଇକି। ମୁଁ ଦେଖନ୍ତୁ, ମୋର ଆୱାଜଟା କେମିତି ଆସୁଛି, ସେ ଯେଉଁ କ୍ରିସ୍ପିର, ଯେମିତି ଜାଣିପାରିଲେ କେମିତି ଯେଉଁ ତା ଖଡ଼ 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 ଖଡ଼, ମାନେ ଏତେ କ୍ରିସ୍ପି ହେଇଛି ଯେ। ମୁଁ ଏଠି ଦେଖନ୍ତୁ, ମାର୍କେଟରୁ ମୁଁ ଆଣିଛି ବେବିକର୍ନ। ଆଣିକି ମୁଁ ଏଠି ନର୍ମାଲ୍ ପାଣି ଆଣିଛି ଟ୍ୟାପ୍ରୁ, ଆଣିକି ଏଠି ତାକୁ ଧୋଇଛି। ସବୁ ବେବିକର୍ନକୁ ଏମିତି ପ୍ୟାକେଟରୁ ଖୋଲିକି ତାକୁ ଧୋଇଛି, ଦୁଇଥର ଧୋଇ ଦେଇଛି ନର୍ମାଲ୍ ପାଣିରେ। ଭଲ କି ଧୋଇଦେବା। ଇଏ ଖାଇବା ପାଇଁ ବହୁତ ସ୍ୱାଦ ବା ଟେଷ୍ଟି ଲାଗେ। ଆପଣ ଥରେ ଏଇଭଳିଆ କରିକି ଦିଅନ୍ତୁ, ଛୁଆମାନେ ପିଛା ଛାଡ଼ିବେନି, ଖାଇବା ପାଇଁ ସବୁବେଳେ ଲଗେଇବେ। ମୁଁ ତାକୁ ସବୁ ଦୁଇଥର ଏଇଭଳି ଧୋଇ ଦେଇଛି। ଗୋଟେ ବୋଲ୍ ନେଇଛି, ସେଥିରେ ଗୋଟେ ଛୋଟ ତାଟିଆରେ ତାଟିଏ ନେଇଛି କର୍ଣ୍ଣଫ୍ଲୋର୍, 3 ଚାମଚ ନେଇଛି ଚାଉଳ ଅଟା। ଏଥିରେ ଚାଉଳ ଅଟାରେ କ୍ରିସ୍ପି ଆମର ହେବ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ, ଭଜା ଜିରା ଗୁଣ୍ଡ, ଗରମ ମସଲା ଆଉ ଏଠି ଚାଟ୍ ମସଲା। ଗୋଟେ ଚାମଚ ନେଇଛି ଚାଟ୍ ମସଲା। ଆପଣ ଯଦି ରାଗ ପାଇଁ କରୁଥିବେ, ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ନେଇପାରିବେ। ଛୋଟ ଛୁଆ ଯଦି ଖାଇବେ, ତାହେଲେ ସେତିକି ଲଙ୍କା ନେଲେ ଭଲ ଲାଗେ, ଟେଷ୍ଟ ଲାଗିବ। ଏମିତି ସବୁଗୁଡ଼ାକୁ ମୁଁ ଏମିତି ଗୋଳେଇ ଦେଇଛି ଯେଉଁ ଗୁଣ୍ଡ ଗୁଡ଼ାକୁ। ମୁଁ ଏଠି ଗୋଟେ କରେଇ ନେଇଛି। ସେଇ କରେଇରେ ମୁଁ ପାଣି ଦେଇ, ପାଣି ବସେଇକି ତାକୁ ଫୁଟେଇଛି। ସେଥିରେ ଲୁଣ ପକେଇଛି। ପାଣି ଫୁଟିଗଲା ପରେ ମୁଁ ଯେଉଁ ବେବିକର୍ନକୁ 3ରୁ 4 ମିନିଟ୍ ମୁଁ ଏଠି ଟିକେ ଫୁଟେଇ ଦେଇଛି। ଯେହେତୁ ଫୁଟା ପାଣିରେ ପକେଇବେ, ଫୁଟୁଥିବ। ମୋର ଟିକେ ହେଇଗଲା ପରେ ମୁଁ ତାକୁ 3ରୁ 4 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ମୁଁ ତାକୁ କାଢ଼ି ଦେଇଛି, କାହିଁକିନା ବେଶୀ ସିଝିଗଲେ ସିଝିଯିବ। ଟିକେ କ୍ରିସ୍ପି ଥିବ, ମାନେ ବେଶୀ ମାନେ ଟିକେ କଞ୍ଚା ଥିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ମୁଁ ତାକୁ ସବୁ କାଢ଼ି ଦେଇଛି ଗୋଟେ ଜାଲିରେ। ସେ ପାଣି ପୁରା ବାହାରିଗଲା ପରେ, ମୁଁ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗୋଟେ ବୋଲ୍କୁ ଏଇ ଯେଉଁ ରଖିଛି, ବୋଲ୍ରେ ଏଗୁଡ଼ା ସବୁ ରଖିଛି। ବେବିକର୍ନକୁ ପାଣି ପୁରା ଛାଡ଼ି ଦେଇଛି। ଏ ଯେଉଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡକୁ ଯେଉଁ ମିଶାଇଥିଲି ଲୁଣ ହଳଦୀରେ, ମୁଁ ଏଥିରେ ପକାଇଦେଲି। ପକାଇକି ତାକୁ ସବୁ କୋଟିଂ କରିଦେଲି। ଏଇଥିରେ ମୁଁ ସବୁ ଗୋଟା ଗୋଟା କରିକି ଏମିତି କାଢ଼ି ଦେଉଛି। ମାନେ ଛୋଟ ବଡ଼ ମିଶିକି ଅଛି, ମାର୍କେଟରୁ ଛୋଟ ବଡ଼ ମିଶିକି ସେମାନେ ପ୍ୟାକ୍ କରୁଛନ୍ତି। ମୁଁ ଏଇ ଟାଇପ୍ର ସବୁ କାଢ଼ି ଦେଇଛି। କାଢ଼ିକି ଗୋଟେ ପ୍ଲେଟ୍ରେ ସବୁ ସଜାଡ଼ିକି ରଖିଛି। ଆଉ ଯାହା ଯଦି ଗୁଣ୍ଡ ଝଡ଼ୁଛି ବୋଲି ତାର ଇଏ, ମୁଁ ତାକୁ କ'ଣ କରିଛି ନା ଏମିତି ଛଙ୍କାରେ ଛାଙ୍କି ଦେଇଛି। ଛାଙ୍କି ଦେଲା ବେଳକୁ ତାର ଯାହା ଯଦି ଥିବ ସେଥିରେ ଆଉ ଗୁଣ୍ଡ, ସେ ତଳକୁ ଝଡ଼ି ପଡ଼ିବ। ନହେଲେ ଦେଖନ୍ତୁ କେମିତି ଝଡ଼ିଗଲା। ମୁଁ ସେ ପ୍ଲେଟ୍ଟାକୁ ସଫା କରିଦେବି, କରିକି ସେଇଥିରେ ମୁଁ ରଖିବି। ଇଏ ସେଥିରେ ମୁଁ ରଖିଦେଲି। ରଖିଦେଇକି ଆମେ ଟୁଥପିକ୍ ଆଣିବା। ଏମିତି ଟୁଥପିକ୍ରେ ଏମିତି ସବୁ, ଯେହେତୁ ଆମର ସିଝି ଯାଇଛି ବେବିକର୍ନ, ଏମିତି ପଶିଯିବ। ମୁଁ ସବୁକୁ ଏମିତି ଟୁଥପିକ୍ରେ ସବୁ ପଶି ଦେଇଛି। ଏମିତି ସବୁ ଟୁଥପିକ୍ରେ ରଖିବେ, ଆମେ କରିବା ପାଇଁ ସହଜ ହେବ, ଇଜି ହେବ ଛାଣିବା ପାଇଁ। ଯଦି ଟୁଥପିକ୍ ନ ପାଇବେ, ତାହେଲେ ଏମିତି ଖାଲି ବି ଯଦି ଛାଣିବା କଥା, ବୁଡ଼େଇକି ଛାଣିଦେବେ। କିନ୍ତୁ ଦେଖିବା ପାଇଁ ସୁନ୍ଦର ବି ଲାଗିବ ଆଉ ସହଜ ବି ଲାଗିବ। ଏମିତି ସବୁ ଗୋଟେ ଇଏ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଏ ଯେଉଁ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଗୁଣ୍ଡକୁ ମୁଁ ରଖିଛି ସାଇଡ଼୍ରେ ଗୋଟେ ବୋଲ୍ରେ। ସେଥିରେ ମୁଁ ପାଣି ଦେଇଛି। ଆଉ ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି। ଯେମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା ଆମେ ଚାମଚ ସାହାଯ୍ୟରେ। ଯଦି ପୁଣି ଟିକେ ଥିକ୍ ହେଇଗଲା ବ୍ୟାଟର୍, ଆମେ ସେଇ ଅନୁସାରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେବା। ମାନେ ପାଣିଆ ବେଶୀ ହେଇଗଲେ କୋଟିଂ ଧରିବନି ଆମର। ମୁଁ ଗୋଟେ ଏଥିରେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିଛି, କାହିଁକିନା ଗ୍ଲାସ୍ରେ ବୁଡ଼େଇକି ଆମେ ଛାଣିବା ପାଇଁ ସୁବିଧା ହେବ। ସେଇଥିପାଇଁ ମୁଁ ଏଥିରେ ଗ୍ଲାସ୍କୁ ବୁଡ଼େଇଛି। ଏଥିରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡର ବ୍ୟାଟର୍ ଏଇଟା। ଏଥିରେ ଏମିତି ବୁଡ଼େଇବା, ବୁଡ଼େଇକି ଏମିତି ଛାଣିବା। ମୁଁ ଗୋଟେ ପ୍ୟାନ୍ ନେଲି, ସେ ପ୍ୟାନ୍ରେ ମୁଁ ତେଲ ଦେଇଛି। ତେଲ ଗରମ ହେଇଗଲେ ଆମେ ଯେଉଁ ଏମିତି ବୁଡ଼େଇକି, ଦେଖନ୍ତୁ, ଏମିତି ବୁଡ଼େଇବା, ବୁଡ଼େଇକି ଏମିତି ଛାଣିବା, ପ୍ୟାନ୍ରେ ଏମିତି ପକାଇବା। ଏମିତି ସବୁଗୁଡ଼ାକୁ ପ୍ୟାନ୍ରେ ବୁଡ଼େଇକି, ମାନେ ଆମେ ଗ୍ଲାସ୍ରେ ବୁଡ଼େଇକି ପ୍ୟାନ୍ରେ ପକାଇ ରଖିବା। ଦେଇକି ଆମର ଆଉ ଆଞ୍ଚ ମିଡ଼ିୟମ୍ ରଖିବେ, ବେଶୀ ଜୋରରେ ରଖିବେନି, କାହିଁକିନା ପୋଡ଼ିଯିବ ଚୁଲି। ଗ୍ୟାସ୍ ଚୁଲି ସବୁବେଳେ ମିଡ଼ିୟମ୍ରେ ରଖିଥିବେ। ଏଇ ଟାଇପ୍ର ଆମେ ଛାଣିବା। ଛାଣିକି ତାକୁ ଓଲଟ ପାଲଟ କରିବା, କାହିଁକିନା ଏଇ ପ୍ୟାନ୍ରେ ହିଁ ସୁବିଧା ହେବ ଆମକୁ ଛାଣିବା ପାଇଁ। ମୁଁ ଦେଖନ୍ତୁ, ମୁଁ ତାକୁ ସବୁ ମୋର ହେଇଗଲାଣି, କେତେ ସୁନ୍ଦର କ୍ରିସ୍ପି ଆଉ କଲର୍ ବି ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେମିତି ମୁଁ ଛାଣିକି ରଖୁଛି, କେତେ ସୁନ୍ଦର ଆୱାଜ ବି ଆସୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଲା ନା, ପୁରା ଯେମିତି ମୁଁ ଥୋଇଲି ସେ କେତେ ସୁନ୍ଦର ତାର କ୍ରିସ୍ପି ଆସୁଛି, ଜଣା ପଡ଼ିଯାଉଛି ଆମର। ମୁଁ ଆଉ ଥରେ ଏମିତି ଆଉ ଯାହା ଥିଲା ତାକୁ ବି ଏମିତି ଛାଣିକି ଦେଖାଇ ଦେଉଛି। ଏଇଭଳିଆ ବେବିକର୍ଣ୍ଣକୁ ଆପଣ କ୍ରିସ୍ପି ବେବିକର୍ଣ୍ଣ ବା କୁରକୁରେ ଏମିତି କରିକି ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ଷ୍ଟାର୍ଟର ସନ୍ଧ୍ୟାବେଳେ ଛୁଆମାନେ ଯଦି କିଛି ମାଗିବେ ଖାଇବା ପାଇଁ, ଏମିତି ଦେଇକି କରି ଦେଇପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଆପଣ ଏହିପରି ଥରେ କରିକି ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ସସ୍ ବା ଚଟନି ଯେଉଁଥିରେ ହେଲେ ଆପଣ ବୁଡ଼େଇକି ଖାଇପାରିବେ, ଭଲ ଲାଗିବ। ଏଇଭଳି ମୁଁ ଏମିତି ଛାଣିକି କିନ୍ତୁ କାଢ଼ିଛି। ଆଉ ଦେଖନ୍ତୁ ଆଉ କେତେ ସୁନ୍ଦର କଲର୍ ହେଇଛି।